ଯେକୌଣସି ଶୁଭକର୍ମ ହେଉ କିମ୍ବା ପୂଜାପାଠ ହେଉ ପ୍ରଥମେ ଗଣେଶଙ୍କୁ ପୂଜା କରିବା ବ୍ୟବସ୍ଥା ରହିଛି। ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ତେଣୁ କର୍ମାରମ୍ଭ ପୂର୍ବରୁ କର୍ମରେ ବିଘ୍ନ ସୃଷ୍ଟି ନ ହେବା ପାଇଁ ଗଣେଶଙ୍କୁ ହିଁ ପୂଜା କରାଯାଏ। ଗଣେଶଙ୍କୁ ସ୍ମରଣ କରିବା, ଧ୍ୟାନ, ଜପ, ପୂଜା ଆଦି କରିବା ଦ୍ୱାରା ମନୋକାମନା ପୂରଣ ହୁଏ। ତେଣୁ ତାଙ୍କୁ ସିଦ୍ଧିଦାତା ବୋଲି କୁହାଯାଏ। କର୍ମ ଆରମ୍ଭ ପୂର୍ବରୁ ଓମ୍ ଶ୍ରୀ ଗଣେଶାୟ ନମ ମନ୍ତ୍ର ପାଠ କରାଯାଏ। ଗଣେଶଙ୍କୁ ପ୍ରଥମେ କାହିଁକି ପୂଜା କରାଯାଏ ସେ ବିଷୟରେ ପୁରାଣର ଏକ ଗଳ୍ପ ରହିଛି। ସୃଷ୍ଟିକର୍ତ୍ତା ବ୍ରହ୍ମା ନର, ରାକ୍ଷସ ଓ ଦେବତାଙ୍କୁ ସୃଷ୍ଟି କଲେ। ବହୁ ଦେବତା ସୃଷ୍ଟି ହେବାରୁ ସେମାନଙ୍କ ମଧ୍ୟରୁ କିଏ ପ୍ରଥମ ପୂଜା ପାଇବ ଏ ନେଇ ବିବାଦ ଦେଖାଦେଲା। ବିବାଦର ସମାଧାନ ପାଇଁ ଦେବତାମାନେ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲେ। ଯିଏ ପ୍ରଥମେ ସମସ୍ତ ବ୍ରହ୍ମାଣ୍ଡ ପରିକ୍ରମା କରି ଫେରିବ ସେ ହିଁ ପ୍ରଥମେ ପୂଜା ପାଇବ ବୋଲି ବ୍ରହ୍ମା ଆଦେଶ ଦେଲେ। ବ୍ରହ୍ମାଙ୍କ କଥା ଶୁଣି ଦେବତାମାନେ ଯେ କାହାର ବାହନରେ ବସି ବ୍ରହ୍ମାଣ୍ଡ ପରିକ୍ରମା ପାଇଁ ବାହାରିଗଲେ, କିନ୍ତୁ ଗଣେଶ ଗୋଟିଏ ସ୍ଥାନରେ ଶ୍ରୀରାମ ଲେଖି ସେହି ଲେଖାକୁ 7 ଥର ପରିକ୍ରମା କରି ବ୍ରହ୍ମାଙ୍କ ସମ୍ମୁଖରେ ଉପସ୍ଥିତ କହିଲେ, ରାମ ନାମରେ ଅନନ୍ତ ବ୍ରହ୍ମାଣ୍ଡ ନିହିତ। ଏହି ନାମକୁ ପରିକ୍ରମା କରିବା ଅର୍ଥ ମୁଁ ସମସ୍ତ ବ୍ରହ୍ମାଣ୍ଡକୁ 7 ଥର ପରିକ୍ରମା କରିଛି, ତେଣୁ ମୁଁ ହିଁ ପ୍ରଥମେ ପୂଜା ପାଇବା ଉଚିତ। ଗଣେଶଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ଆଦେଶ ଦେଲେ ଯେ ପ୍ରଥମେ ଗଣେଶଙ୍କର ପୂଜା ହେବ। ସେହିଦିନଠାରୁ ଯେକୌଣସି ଶୁଭାଶୁଭ କର୍ମରେ ପ୍ରଥମେ ଗଣେଶଙ୍କର ପୂଜା କରାଯାଉଛି।